Nayagarh ଜିଲ୍ଲା ଇଟାମାଟି ଗ୍ରାମ ପଞ୍ଚାୟତରେ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିମନ୍ତେ 120 ମିଟର ତ୍ରିରଙ୍ଗା ପତାକା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତ୍ରିରଙ୍ଗା ପତାକା କହିଲେ ଆମର ପ୍ରଥମେ ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡ଼େ। ଆଉ ଆଜି ହେଉଛି ସେହି ଗାନ୍ଧୀଙ୍କ 152ତମ ଜନ୍ମ ଜୟନ୍ତୀ। ଜାତିର ପିତା ସ୍ୱର୍ଗତ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆମକୁ ଯେଉଁ ଅହିଂସାର ମନ୍ତ୍ର ଶିଖାଇ ଯାଇଛନ୍ତି, ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସେହି ମନ୍ତ୍ରକୁ ସାରା ବିଶ୍ୱବ୍ୟାପୀ କରିବା ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମ ପଞ୍ଚାୟତ ପଡ଼ିଆଠାରୁ 120 ମିଟର ଲମ୍ବର ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ବିଶାଳ ଶୋଭାଯାତ୍ରା ଦେଖିଲେ ସତେ ଯେମିତି ଲାଗୁଛି, ଗାନ୍ଧୀ ପୁଣି ଆଜି ଯେମିତି ଆମ ଗହଣକୁ ଫେରିଆସି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଁ ଆହ୍ୱାନ ଦେଉଛନ୍ତି। ଇଟାମାଟି ସରପଞ୍ଚ ଶ୍ରୀମତୀ ସୋନାଲିକା ମନ୍ଥନଙ୍କ ନେତୃତ୍ୱରେ ଏହି ବିଶାଳ ଶୋଭାଯାତ୍ରା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଛି। ଏହି ଶୋଭାଯାତ୍ରାରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ନୀତି ଆଉ ଆଦର୍ଶରେ କିପରି ବାଟ ଚାଲିବା ଓ ଦେଶକୁ ପ୍ରଗତି ପଥରେ କିପରି ଆଗେଇ ନେବା, ସେ ବିଷୟରେ ଆଲୋଚନା କରିଛନ୍ତି। ଏମାନେ ଯୁବକ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ସବୁ ବନ୍ଧୁମାନେ, ଅନେକ ସାମ୍ବାଦିକ ବନ୍ଧୁ ବି ଆସିଥିଲେ। ଛାତ୍ରଛାତ୍ରୀଙ୍କୁ, ବିଶେଷ କରି ଯେଉଁ ଯେଉଁମାନେ ଭବିଷ୍ୟତ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବା ଯଦି? ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଇଟାମାଟି ଗ୍ରାମ ପଞ୍ଚାୟତରେ ସମସ୍ତ ଜନପ୍ରତିନିଧି, ସମସ୍ତ ବୟସ୍କ ବ୍ୟକ୍ତି ଏବଂ ଯୁବକମାନେ ଯେଉଁଭଳି ଉତ୍ସାହ ସହକାରେ 120 ମିଟର ଦୀର୍ଘ ଲମ୍ବା ଜାତୀୟ ପତାକାର ଶୋଭାଯାତ୍ରା କରୁଛନ୍ତି, ସେମାନଙ୍କର ଦେଶ ଆଉ ଜାତି ପ୍ରତି ଯେଉଁ ସମ୍ମାନ ଏବଂ ଗାନ୍ଧୀଜୀଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ମୁଁ ସେଇଥିପାଇଁ ତାଙ୍କୁ ଶତ ଶତ ଧନ୍ୟବାଦ ଜଣାଉଛି। ଏବଂ ଏ ଅବସରରେ ବିଶେଷ କରି ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ ରହିବ, ଗୋଟେ ସମାନୁବର୍ତ୍ତିତା ହେବା ଦରକାର ଏବଂ ଯେଉଁ କାମ ଯେତିକି ବେଳେ କରିବା କଥା, ସେଇ କାମ ଠିକ୍ ସେତିକି ବେଳେ ସାରିବା ଦରକାର। ଆଜିର କାମ ଆସନ୍ତାକାଲିକୁ ପେଣ୍ଡିଂ ରଖିବା ଉଚିତ ନୁହଁ। ଏବଂ ଯୁବପିଢ଼ିକି ଅନୁରୋଧ କରିବି, ସେମାନେ ସମାଜରେ ଶାନ୍ତି, ସ୍ଥିରତା, ସମ୍ପ୍ରୀତି, ଭାଇଚାରା ବଜାଇ ରଖିବା ପାଇଁ ନିରନ୍ତର ଉଦ୍ୟମ କରିବା ଦରକାର ଏବଂ ସେମାନେ ମଧ୍ୟ ସମାନୁବର୍ତ୍ତିତାକୁ ଗ୍ରହଣ କରି ଏବଂ ସମାଜ ସେବାରେ ମନୋନିବେଶ କରିବାକୁ ମୁଁ ଆହ୍ୱାନ ରଖୁଛି। ପଦଯାତ୍ରା ବଦଳରେ କ'ଣ ହବ? ପଦଯାତ୍ରା ଆଗରୁ ହଉଥିଲା, ଏବେ କ'ଣ? ବିଜୁ ଜନତା ଦଳ ଯେଉଁ ପଦଯାତ୍ରା ହେଉଥିଲା ଅକ୍ଟୋବର 2ରୁ, ଏଇଥର ସାମାଜିକ କାର୍ଯ୍ୟକ୍ରମ ଭିତରେ ସୀମିତ ରହିବ। ଧରନ୍ତୁ ସଫେଇ କାର୍ଯ୍ୟକ୍ରମ ହେଉ, ବ୍ଲଡ଼ ଡୋନେସନ୍ ହେଉ, ରଚନାତ୍ମକ କାମ ହେଉ, ସୃଜନାତ୍ମକ କାମ ହେଉ, ଏସବୁ କାମ କରିବାକୁ ଆମକୁ ନିର୍ଦ୍ଦେଶ ଅଛି। ଏହି ବିଶାଳ ଶୋଭାଯାତ୍ରାରେ କେବଳ ଇଟାମାଟି ଲୋକ ନୁହେଁ, ଇଟାମାଟି ଆଖପାଖ ଲୋକମାନେ ମଧ୍ୟ ଆସି ଯୋଗ ଦେଇଛନ୍ତି। ମ୍ୟାଡ଼ାମ୍, ଆଜି ଯେଉଁ ଗାନ୍ଧୀ ଜୟନ୍ତୀରେ ଯେଉଁ 120 ମିଟର ଯେଉଁ ଆପଣ ଯେଉଁ ପତାକା, ଆପଣ ଯେଉଁ ପଦଯାତ୍ରା ମାନେ ଯେଉଁ ହେଇଛି, ମାନେ କ'ଣ ଏଇଟା? ସର୍ବପ୍ରଥମେ ମୁଁ ଗାନ୍ଧିଜୀଙ୍କର ଜନ୍ମ ପୁଣ୍ୟତିଥିରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆଜି ଗୋଟେ ଆମ ପଞ୍ଚାୟତ ପାଇଁ ଗର୍ବର ଦିନ ଯେ ଏଇଭଳି ଗୋଟେ ପ୍ରୋଗ୍ରାମ୍ ହୋଇପାରିଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ କିଭଳି ଗାନ୍ଧିଜୀଙ୍କର ଯେଉଁ ଅହିଂସା ନୀତି ରହିଛି, ତା ଫଳରେ ଆମେ ଆମ ଦେଶ ସ୍ୱାଧୀନ ହୋଇପାରିଛି। କିନ୍ତୁ ଆଜିକାଲି ଆମର ଜୀବନ ଧାରଣରେ କିଛି ନା କିଛି ଏହି ଅହିଂସା ନୀତିଟି ଲୋପ ପାଇଯାଉଛି। ତେଣୁ ଏଇଭଳି ସଦ୍ଭାବନା ଜାଗ୍ରତ କରିବା ପାଇଁ ଗାନ୍ଧିଜୀଙ୍କର ଅନ୍ୟାନ୍ୟ ଯେଉଁ ଆମର ରହିଛି, ଜନସେବା କାର୍ଯ୍ୟକ୍ରମ ରହିଛି, ସଫେଇ କାର୍ଯ୍ୟକ୍ରମ ରହିଛି, ଏହିଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାର ମଧ୍ୟ ଯୋଜନା ରହିଛି। ଆଉ ଆଜି ଶାନ୍ତି ଶୋଭାଯାତ୍ରା କରାଯାଇଛି, ଏଇଭଳି କିଛି ନୂତନ ପ୍ରୟାସ କରାଯାଇଛି ଯେ ଲୋକମାନଙ୍କ ମନ ଭିତରେ କିଭଳି ଗୋଟେ ସଦ୍ଭାବନାର ସୃଷ୍ଟି କରାଯାଇପାରିବ ବୋଲି। ଏଇଟା ଆପଣ ଆଗକୁ ଆଉ କ'ଣ କରିବେ ବୋଲି ଆପଣ ଭାବିଛନ୍ତି? ହଁ, ଆଗକୁ ପ୍ରୋଗ୍ରାମ୍ ରହିଛି ଆମର, ସଫେଇ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜନସଚେତନ କାର୍ଯ୍ୟକ୍ରମ ସବୁ ରହିଛି ସବୁ। ଆପଣ ଇଟାମାଟି ପଞ୍ଚାୟତର ସରପଞ୍ଚ ହିସାବରେ ଆପଣଙ୍କର ପଞ୍ଚାୟତର ଲୋକମାନଙ୍କୁ ବା ବିଶେଷ କରି ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ? ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଆମର ଗାନ୍ଧିଜୀଙ୍କର ଯେଉଁ ଅହିଂସା ନୀତି ରହିଛି, ତାଙ୍କର ଜୀବନ ଚର୍ଯ୍ୟା ଯେ କିଭଳି ତାଙ୍କର ସେ କରୁଥିଲେ, ସରଳ ନିରାଡ଼ମ୍ବର ଭାବରେ ତାଙ୍କର ଜୀବନଯାପନ କରୁଥିଲେ। ଏଡ଼େ ବଡ଼ ଲୋକ ହୋଇକି ମଧ୍ୟ ତାଙ୍କର କୌଣସି ଗର୍ବ ଭାବନା ନଥିଲା, ସେହିଭଳି ଭାବରେ ଆମର ଗ୍ରାମବାସୀମାନଙ୍କୁ ମୁଁ ବା ଯୁବବର୍ଗମାନଙ୍କୁ ମୁଁ ସନ୍ଦେଶ ଦେବାକୁ ଚାହୁଁଛି ଯେ ତାଙ୍କର ମାର୍ଗରେ ସେ ଅନୁପ୍ରାଣିତ ହୋଇ ଦେଶ ସେବା କାର୍ଯ୍ୟକ୍ରମ କରନ୍ତୁ ଆଉ ତାଙ୍କ କିଭଳି ସମୟାନୁବର୍ତ୍ତିତା ହୁଅନ୍ତୁ ଏବଂ ସାମାଜିକ କାର୍ଯ୍ୟକ୍ରମ କରନ୍ତୁ। ଏକ ନୂତନ ଚିନ୍ତାଧାରା ଆପଣେଇ ସରପଞ୍ଚ ସୋନାଲିକା ମନ୍ଥନ ସାରା ନୟାଗଡ଼ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ପ୍ରଶଂସିତ ହେଉଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁ ଓ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍। ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।